ପୂର୍ବରୁ ଥିଲା ଯେଉଁଟାକି ସକାଳ ସମୟରେ ଆମେ ସୂଚନା ଜାରି କରିଥିଲୁ କି ଯେଉଁଟାକି ଆମର ଏ ଯେଉଁ ଗତିର ଦିଗ ରହୁଛି ଉତ୍ତର ପଶ୍ଚିମ ଦିଗରେ ତା ବଜାୟ ରହିବ ଏବଂ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ତା ଗୋଟିଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ ଯେଉଁଟାକି ଆସନ୍ତାକାଲି ସକାଳ ସୁଦ୍ଧା ଏବଂ ପରବର୍ତ୍ତୀ ସମୟରେ ଯେଉଁଟାକି ଆମେ ଯେଉଁ କିଛି ଦିନ ଧରି ଲଗାତାର ଭାବେ ସୂଚନା ଜାରି କରିଥିଲୁ ଉତ୍ତର ଓଡ଼ିଶା ଉପକୂଳ ଏବଂ ଯେଉଁଟାକି ଆମର ରହୁଛି ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗ ଉପକୂଳ ପୁରୀ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଏହା ଯେଉଁଟାକି ଆମର ଭିତରକନିକା ଧାମରା ପାଖାପାଖି ଦେଇ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି ଏବଂ ଏହି ସମୟରେ ଏହା ଗୋଟିଏ ଭୀଷଣ ବାତ୍ୟା ଥିବ ଏବଂ ପବନର ବେଗ ଦେଇଥିବ ଆମର ପାଖାପାଖି 100 ରୁ 110 ସର୍ବାଧିକ 120 କିଲୋମିଟର ବେଗ ରହିବାର ସମ୍ଭାବନା ରହୁଛି ଏବଂ ବର୍ତ୍ତମାନ ଯେଉଁ ରହୁଛି ଯେହେତୁ ବର୍ତ୍ତମାନ 500 କିଲୋମିଟର ପାଖାପାଖି ତଳକୁ ପଳି ଆସିଲେଣି ଆମର ଯେଉଁ ବିପଦ ସଂକେତ ଗୁଡ଼ିକ ଜାରି କରାଯାଇଥିଲା ବିପଦ ସଂକେତ ଖାସ କରିକି ଯଦି ଦେଖିବା ଆମର ଯେଉଁ ପୋର୍ଟ ଯେଉଁ ବନ୍ଦର ଗୁଡ଼ିକ ପାଇଁ ଜାରି କରାଯାଇଥିଲା ସକାଳ ସମୟରେ ଆମେ ଯେଉଁ ଜାରି କରିଥିଲୁ ପୁରୀ ତା ସହିତ ଧାମରା ଏବଂ ପାରାଦ୍ୱୀପ ପୁରୀ ହେଉଛି ଗୋଟେ ସିଗ୍ନାଲ ପୋର୍ଟ ତା ପାଇଁ ଆମେ ବିପଦ ସଂକେତ 4 ଜାରି କରିଥିଲୁ ବର୍ତ୍ତମାନ ତାକୁ ଆମେ ସାମାନ୍ୟ ଅପଗ୍ରେଡ୍ କରିଛୁ ଏବଂ ସବୁଠୁ ହାଏଷ୍ଟ ଯେଉଁ ଲେବଲ ଅଫ୍ ୱାର୍ନିଂ ଯେଉଁଟାକି ଗ୍ରେଟ୍ ଡେଞ୍ଜର ୱାର୍ନିଂ ନମ୍ବର 10 ତାକୁ ଆମେ ଜାରି କରିଛୁ ବିପଦ ସଂକେତ ଯେଉଁଟାକି 10 କୁହାଯାଉଛି ତା ସହିତ ଆମର ଗୋପାଳପୁରକୁ ବିପଦ ସଂକେତ 8 ଜାରି କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ପବନ ଯଦି ଦେଖିବା ସମୁଦ୍ର ମଧ୍ୟରେ ପବନର ବେଗ ବର୍ତ୍ତମାନ 65 ରୁ 75 ସର୍ବାଧିକ 85 କିଲୋମିଟର ପର୍ଯ୍ୟନ୍ତ 80 କିଲୋମିଟର ପର୍ଯ୍ୟନ୍ତ ରହୁଛି ପାଖାପାଖି ଯେଉଁଟାକି ଯେଉଁ ବାତ୍ୟାର କେନ୍ଦ୍ର ଚାରିପାଖରେ ଏବଂ ଯେଉଁ ବର୍ଷାର ପୂର୍ବାନୁମାନ କରାଯାଉଥିଲା କି ଆଜିଠାରୁ ବର୍ଷାର ପ୍ରଭାବ ରହିବ ଯେଉଁ ବାତ୍ୟାଟି ଯଦି ଦେଖିବା ପାଖାପାଖି 490 କିଲୋମିଟର ରହିଛି ତାର ଯେଉଁ ବାହ୍ୟ ଅଂଶ ରହୁଛି ବାଦଲ ଚାରିପାଖରେ ଯେଉଁ ବାହ୍ୟ ଅଂଶ ରହୁଛି ସେଟା ପାଖାପାଖି ସେ ବାଦଲ ଗୁଡ଼ିକ ଧୀରେ ଧୀରେ ବର୍ତ୍ତମାନ ଉପକୂଳ ଛୁଇଁବାରେ ଲାଗିଛନ୍ତି ଆମର ଯେଉଁ ନାଓକାଷ୍ଟ ବର୍ତ୍ତମାନ ଚେତାବନୀ ଜାରି କରାଯାଇଛି ସେଥିରେ ଦେଖିବେ କି କେନ୍ଦ୍ରାପଡ଼ା ଆଉ ଭଦ୍ରକର କିଛି ଜିଲ୍ଲାର କିଛି ଅଂଶକୁ ଏଥିରେ ଆପଣଙ୍କ ତୀବ୍ର ବୃଷ୍ଟିପାତ ସହିତ ପବନ ମଧ୍ୟ 30 ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ଏବଂ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଆମର ରହିବାର ସମ୍ଭାବନା ରହୁଛି ଏବଂ ଏହି ଯେଉଁ ବର୍ଷା ଧୀରେ ଧୀରେ ଉପକୂଳ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ଦିଆଯାଇଛି ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ଖୋର୍ଦ୍ଧା ତା ସହିତ ଗଞ୍ଜାମ ପୁରୀ ଏସବୁ ଜିଲ୍ଲାଗୁଡ଼ିକରେ ଆମର ବର୍ଷାର ପ୍ରଭାବ ରହିବ ଯେଉଁଟାକି ଭାରି ବର୍ଷା ରହିବ ଯେଉଁଟାକି ଆଗାମୀ 24 ଘଣ୍ଟା ପାଇଁ ଚେତାବନୀ ଜାରି କରାଯାଇଛି ଆସନ୍ତାକାଲିଠାରୁ ଯେତେବେଳେ ଅତି ନିକଟତର ହେବ ଉପକୂଳ ଓଡ଼ିଶା ନିକଟତର ହେବ ସେତେବେଳେ ବର୍ଷାର ପ୍ରଭାବ ବୃଦ୍ଧି ହେବ ଯେଉଁଟାକି ବିସ୍ତୃତି ସହିତ ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି ବିସ୍ତୃତି ଆମେ ପୂର୍ବାନୁମାନ କରୁଛୁ ପୁରା ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ବର୍ଷା ରହିବ ତା ସହିତ କିଛି ଜିଲ୍ଲାରେ ଯେଉଁଟାକି ବର୍ଷାର ମାତ୍ରା ଆମର ଯେଉଁ ରହୁଛି ଉପକୂଳ ଓଡ଼ିଶାରେ ଉତ୍ତର ଉପକୂଳ ଓଡ଼ିଶାରେ ଯେମିତି ଜଗତସିଂହପୁର ହେଲା କେନ୍ଦ୍ରାପଡ଼ା ତା ସହିତ କଟକ ଆଉ ଆମର ଯେଉଁ ଯାଜପୁର ରହୁଛି ତା ସହିତ ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ ଏ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା କିଛି କିଛି ସ୍ଥାନରେ 7 ରୁ 20 ସେଣ୍ଟିମିଟର ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେ ରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଯେଉଁଟା 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ତାକୁ ଲକ୍ଷ୍ୟ କରିଥିବା ଆମେ ରେଡ୍ ଆଲର୍ଟ ଜାରି କରୁଛୁ ବର୍ଷା ଜନିତ ପ୍ରଭାବ ପାଇଁ ପବନ ଜନିତ ପ୍ରଭାବ ଯଦି ଦେଖିବା ଆମର ମୁଖ୍ୟତଃ ଭାବରେ ଜଗତସିଂହପୁର କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ଏଇ ଯେଉଁ 4ଟି ଜିଲ୍ଲା ରହୁଛି ଯେହେତୁ ଭିତରକନିକା ଏବଂ ଧାମରା ପାଖାପାଖି ପ୍ରଭାବ ଯେଉଁଟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି ତେଣୁ ପବନର ବେଗ 100 ରୁ 110 କରିଥିବା ଆମେ ରେଡ୍ ଆଲର୍ଟ ଜାରି କରୁଛୁ ବର୍ଷା ଜନିତ ପ୍ରଭାବ ପାଇଁ ପବନ ଜନିତ ପ୍ରଭାବ ଯଦି ଦେଖିବା ଆମର ମୁଖ୍ୟତଃ ଭାବରେ ଜଗତସିଂହପୁର କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ଏଇ ଯେଉଁ 4ଟି ଜିଲ୍ଲା ରହୁଛି ଯେହେତୁ ଭିତରକନିକା ଏବଂ ଧାମରା ପାଖାପାଖି ପ୍ରଭାବ ଯେଉଁଟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି ତେଣୁ ପବନର ବେଗ 100 ରୁ 110 120 କିଲୋମିଟର ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ପବନ ଜନିତ ପ୍ରଭାବ ମଧ୍ୟ ରହିବାର ସମ୍ଭାବନା ରହୁଛି ଅର୍ଥାତ୍ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି ତା ସହିତ 25 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ଆମର ରେଡ୍ ଆଲର୍ଟ ଜାରି କରାଯାଇଛି କାରଣ ଯେଉଁ ବାତ୍ୟା ଯେଉଁ ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ଆର୍ଲି ମର୍ଣ୍ଣିଂ ଆୱାର୍ସରେ ହେବାର ସମ୍ଭାବନା ରହୁଛି ତେଣୁ 25 ତାରିଖରେ ମଧ୍ୟ ପ୍ରଭାବ ରହିବ କିଛି ଜିଲ୍ଲା ଯେଉଁଟାକି ଆମର ରହୁଛି ମୟୂରଭଞ୍ଜ ତା ସହିତ ବାଲେଶ୍ୱର ଭଦ୍ରକ କେନ୍ଦୁଝର ଏ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଆମେ ଯେଉଁ ଅନୁମାନ କରାଯାଉଛି ପାଖାପାଖି ରହିବ କିଛି ଗୋଟେ ରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ରହିବ ଅତ୍ୟନ୍ତ ପ୍ରବଳ ବର୍ଷାର ପରିସରଭୁକ୍ତ ଏକ୍ସଟ୍ରିମ୍ଲି ହେଭି ରେନ୍ଫଲ୍ ଯେଉଁଟାକୁ ଆମେ କହୁଛୁ ଏବଂ କିଛି କିଛି ସ୍ଥାନରେ 7 ରୁ 20 ସେଣ୍ଟିମିଟର ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ରହିବାର ସମ୍ଭାବନା ରହୁଛି ତା ପାଖାପାଖି ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହୁଛି ସେଥିରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମଧ୍ୟ ପ୍ରଭାବ ରହିବ ତାପରେ 26 ତାରିଖ ମଧ୍ୟ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ଭାରି ବର୍ଷା ରହିବାର ସମ୍ଭାବନା ରହୁଛି ତା ସହିତ ଏଇ ଯେଉଁ ବର୍ତ୍ତମାନ ଯଦି ଦେଖିବା ଆମର ଯେହେତୁ ସ୍ଥଳଭାଗ ଛୁଇଁବ ଯେଉଁଟାକି 24 ତାରିଖ ରୁ 25 ତାରିଖ ସକାଳ ମଧ୍ୟରେ ତେଣୁ ଷ୍ଟର୍ମ ସର୍ଚ୍ଚ ବା ସମୁଦ୍ର ପାଣି କିଛି ଅଞ୍ଚଳରେ ମାଡ଼ି ଆସିବାର ସମ୍ଭାବନା ରହୁଛି ଯେଉଁ ଆଷ୍ଟ୍ରୋନମିକାଲ ଟାଇଡ୍ ଥାଏ ତାଠାରୁ ସାମାନ୍ୟ ଅଧିକ ରହିବ 1 ରୁ 2 ମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ଖାସ କରିକି ଆମର କେନ୍ଦ୍ରାପଡ଼ା ଜଗତସିଂହପୁର ଭଦ୍ରକ ଏଇ ଯେଉଁ 3 ଜିଲ୍ଲା ରହୁଛି ସେଥିରେ ଏହି ଷ୍ଟର୍ମ ସର୍ଚ୍ଚ ପ୍ରଭାବ ରହିବାର ସମ୍ଭାବନା ରହୁଛି ଏବଂ ଆମର ଯେଉଁ ପ୍ରଭାବ ମୁଖ୍ୟତଃ ଭାବରେ ଯଦି ଦେଖିବେ ଏଇ ଯେଉଁ ପବନ ରହିବ ବର୍ଷା ରହିବ ତା ସହିତ ଆପଣ ଯେଉଁ ଚାଷ ଯେଉଁ ରହୁଛି ଖାସ କରି ଖରିଫ ଚାଷ ରହୁଛି ସେଥିରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି
ଆମର ଉଦ୍ୟାନ ଚାଷ ଯଦି ଦେଖିବା ଆପଣ ଯୋଉଟା ରହୁଛି ଆମର ଅମୃତଭଣ୍ଡା ଚାଷ ହେଲା କି କଦଳୀ ଚାଷ ଯେଉଁମାନେ କରୁଛନ୍ତି ସେଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି କାରଣ ପବନର ବେଗ ଯଦି 100-110 ସର୍ବାଧିକ 120 କିଲୋମିଟର ରହିବ ତାହେଲେ ଗଛ ଗୁଡ଼ିକ ଭାଙ୍ଗିବାର ସମ୍ଭାବନା ରହୁଛି ଆଉ ଏହି ପବନରେ ଆପଣଙ୍କର ଗଛ ଡାଳ ମଧ୍ୟ ଭାଙ୍ଗି ଉଡ଼ିବାର ସମ୍ଭାବନା ତେଣୁ ଯେତେବେଳେ ଯେଉଁ ଅଞ୍ଚଳରେ ପ୍ରଭାବ ପଡୁଛି ନିର୍ଦ୍ଦିଷ୍ଟ ଭାବରେ ଜନସାଧାରଣ ଆମେ ସୂଚନା ଜାରି କରୁଛୁ ଏବଂ ସରକାରଙ୍କ ତରଫରୁ ଯେଉଁ ସୂଚନା ଜାରି କରାଯାଉଛି ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ଏବଂ ତା ସହିତ ଆପଣଙ୍କ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷା ପ୍ରଦାନ କରିବାର ଅତ୍ୟନ୍ତ ଜରୁରୀ ତେଣୁ ଏହି ଯେଉଁ ସୂଚନା ଗୁଡ଼ିକ ଯେଉଁ ଦିଆଯାଉଛି ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିବା ପାଇଁ ଆମେ ଜନସାଧାରଣଙ୍କୁ ଆପଣଙ୍କୁ ବାୟୁ ବଳର ଅର୍ଥ ହେଉଛି ଯଦି ଦେଖିବେ ଆପଣ ଗୋଟେ ବାତ୍ୟା ରହୁଛି ତା ପାଖରେ 200-300 କିଲୋମିଟର ପର୍ଯ୍ୟନ୍ତ ତା ପରିଧି ରହିଥାଏ ଅର୍ଥାତ୍ କେନ୍ଦ୍ର ଠାରୁ 230 କିଲୋମିଟର 490 ଯୋଉଟା ପାରାଦ୍ୱୀପରେ ସକାଳ ଆମେ ଯୋଉଟା 11:30 ସୁଦ୍ଧା ଯୋଉଟା ଆମେ କହୁଛୁ 490 କିଲୋମିଟର ଦୌଡ଼ା ରହିଲେ ମଧ୍ୟ ତାର ଯୋଉ ବାହ୍ୟ ବଳ ଏବଂ ବାଦଲ ସମୟ ରହୁଛି ସେ ଧୀରେ ଧୀରେ ଆମର ଉପକୂଳ ଓଡ଼ିଶା ଅର୍ଥାତ୍ ପାଗରେ ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ଯୋଉଟା ଆମେ ଅନୁମାନ କରୁଥିଲୁ ପରିବର୍ତ୍ତନ ଆରମ୍ଭ ହୋଇଛି ତୀବ୍ରତା ଦେଖନ୍ତୁ ସେଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଆପଣ ପୂର୍ବରୁ ମଧ୍ୟ ଯୋଉ ବାତ୍ୟା ଆସି ଦେଖିଥିବେ ଯୋଉ ରହୁଛି ତାର ଯୋଉ ବେଗ ରହୁଛି ସମୟ ସମୟ ତୀବ୍ରତା ଦେଖନ୍ତୁ ସେଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଆପଣ ପୂର୍ବରୁ ମଧ୍ୟ ଯୋଉ ବାତ୍ୟା ଆସି ଦେଖିଥିବେ ଯୋଉ ରହୁଛି ତାର ଯୋଉ ବେଗ ରହୁଛି ସମୟ ସମୟ ଯେତେବେଳେ ଅଧିକ ତୀବ୍ର ହେବାର ଲାଗେ ବେଗ ଟିକେ କମିଥାଏ କିନ୍ତୁ ସ୍ଥଳଭାଗ ପାଖାପାଖି ହେଲେ ବେଗ ବୃଦ୍ଧି ପାଇଥାଏ ଆମେ ଯଦି ଦେଖିବା ଗତକାଲି ମଧ୍ୟ 6 କିଲୋମିଟର ବେଗରେ ଗତି କରୁଥିଲା ଧୀରେ ଧୀରେ ପୁଣି ସକାଳ ସମୟରେ 20 କିଲୋମିଟର ପରେ 18 କିଲୋମିଟର ପରେ 15 ବର୍ତ୍ତମାନ 13 କିଲୋମିଟର ବର୍ତ୍ତମାନ ଏଇ ବେଗ ରହୁଛି ସେ ବେଗରେ ଭେରିଏସନ୍ ହେବ ତାକୁ ଲକ୍ଷ୍ୟ କରିକି ହିଁ ଆମେ କାଲକୁଲେସନ୍ ଯୋଉ ଦିଆଯାଏ ଯୋଉ ସୂଚନା ଜାରି କରେ ତାକୁ ଲକ୍ଷ୍ୟ କରିକି ଦିଆଯାଇଛି ଯୋଉଟାକି ମଧ୍ୟରାତ୍ରିରୁ ଆପଣଙ୍କର ଯୋଉ 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ସମୟରେ ସ୍ଥଳଭାଗ ଛୁଇଁବାର ଲ୍ୟାଣ୍ଡଫଲ୍ ଯୋଉ ପ୍ରକ୍ରିୟା ରହିବ ଯୋଉଟାକି ଆମେ କହୁଛୁ କି ଯୋଉ ମଧ୍ୟରାତ୍ରି ରହିବ କିନ୍ତୁ ସାଧାରଣତଃ ଭାବରେ ଗୋଟେ 2 ଘଣ୍ଟା ମଧ୍ୟରେ ପ୍ରକ୍ରିୟା ଆରମ୍ଭ ଭିତରେ ଏହି ପ୍ରକ୍ରିୟା ଶେଷ ହେବ ସ୍ଥଳଭାଗ ଯୋଉଟା ଷ୍ଟର୍ମ ସର୍ଜ କହିବେ କି ଆମର କେନ୍ଦ୍ରାପଡ଼ା ଜଗତସିଂହପୁର ଭଦ୍ରକ ଏହି 3 ଜିଲ୍ଲାରେ ଆମ ଭାବରେ ପ୍ରଭାବ ରହିବ ଯୋଉ ନର୍ମାଲ୍ ଏଷ୍ଟ୍ରୋନମିକାଲ୍ ଟାଇପ୍ ରହୁଛି ଯେହେତୁ ପବନ ରହିବ ଏବଂ ଏହା ଗୋଟିଏ ବାତ୍ୟା ତେଣୁ ପ୍ରେସର କମ୍ ରହିଥାଏ ତେଣୁ ନିଶ୍ଚିତ ଭାବେ ଯୋଉ ସମୁଦ୍ର ପାଣି ସାଧାରଣତଃ ଭାବରେ ପୁରୀରେ ରହିବନି ଜଗତସିଂହପୁରରେ ରହିବାର ସମ୍ଭାବନା ରହୁଛି ଦେଖନ୍ତୁ ସେ ବିଷୟରେ ଯେହେତୁ ଆମେ ବିଶେଷଜ୍ଞ ନାହିଁ ତାପରେ ମନ୍ତବ୍ୟ ଦେବାଟା ଠିକ୍ ସାର୍ ଆଇର ଡାଇରେଟା କେତେ ଅଛି ଆଇ ବର୍ତ୍ତମାନ ସୃଷ୍ଟି ହୋଇନି ଭୁବନେଶ୍ୱରରେ ଆପଣଙ୍କ 60-70 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି ଆଉ ଭାରିରୁ ଅତି ଭାରି ବର୍ଷା ଯୋଉଟାକି ଗୋଟେ 2 ସ୍ଥାନରେ 7-20 ସେଣ୍ଟିମିଟର ରହିବ କିନ୍ତୁ ଦିନ ତମାମ ଆସନ୍ତାକାଲିଠାରୁ ମୁଖ୍ୟତଃ ଭାବରେ ମେଘାଚ୍ଛନ୍ନ ରହିବ ଆକାଶ ମଝିରେ ମଝିରେ ଇଣ୍ଟେନ୍ସ ରେନ୍ ମଧ୍ୟ ହେବାର ସମ୍ଭାବନା ରହିଛି ଆସନ୍ତାକାଲିଠାରୁ 24 ଠାରୁ ବଢିବ ବିସ୍ତୃତି ବର୍ଷା ପରେ ରାଜ୍ୟରେ 24 ଏବଂ 25ରେ ଅନୁଭୂତ ହେବାର ସମ୍ଭାବନା ଦେଖନ୍ତୁ ଯୋଉଟା ବି ମଧ୍ୟରାତ୍ରିରୁ ମୁଁ କହୁଛି ସକାଳ ସମୟ ମଧ୍ୟରେ ଆପଣ ରହିବେ 2 ଘଣ୍ଟା ପ୍ରକ୍ରିୟା ଆରମ୍ଭ ହେବ କି ପ୍ରକ୍ରିୟା ଆରମ୍ଭ ହେଲେ ହିଁ ଜଣାପଡ଼ିବ।